ଆଜି ମୁଁ ଦ୍ୱିତୀୟା ଓଷା ସ୍ପେଶିଆଲ ଘାଣ୍ଟ ତରକାରୀର ରେସିପି ସେୟାର କରିବି। ଆମ ଓଡ଼ିଶାରେ ସମସ୍ତେ ଦ୍ୱିତୀୟା ଓଷା ପରଦିନ ଏ ଘାଣ୍ଟ ତରକାରୀ ଘରେ କରିଥାନ୍ତି। ସମସ୍ତେ ଅଲଗା ଅଲଗା ପ୍ରୋସିଜିଅରରେ ଘାଣ୍ଟକୁ କରିଥାନ୍ତି, କିନ୍ତୁ ଏଥର ଏ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଘାଣ୍ଟ ବନେଇବା ପାଇଁ ମୁଁ ଏଇସବୁ ପରିବାକୁ ଧୋଇକି ତାପରେ କାଟିକି ରଖିଛି। ପରିବାରେ ନେଇଛି କଖାରୁ, ଅନ୍ୟ ସବୁ ପରିବା ଠାରୁ କଖାରୁର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି। ତାପରେ କାଙ୍କଡ଼, ପୋଟଳ, ଅଳ୍ପ ଅମୃତଭଣ୍ଡା, ଗାଜର, ବିନ୍ସ ଓ ବିଟ୍ ରଖିଛି। ତାପରେ ଆଳୁକୁ ଟିକେ ବଡ଼ ସାଇଜର କାଟିକି ନେଇଛି। ମାଟି ଆଳୁ, ବାଇଗଣ, ସାରୁ, କଦଳୀକୁ କାଟିକି ହଳଦୀ ପାଣିରେ ରଖିଛି। ଆଉ କିଛି ସଜନା ଛୁଇଁକୁ କାଟିକି ପାଣିରେ ପକେଇକି ରଖିଛି। ତାପରେ କିଛି କାବୁଲି ସୋଲା, ବୁଟ ଓ ମଟରକୁ ରାତି ସାରା ଭିଜେଇକି ରଖିଦେଇଥିଲି। ଏଠି କିଛି ଖଣ୍ଡ ନଡ଼ିଆ ଓ କୋରା ନଡ଼ିଆ ରଖିଛି। ଆଉ 4 ପିସ୍ ଓକୁ ଚୋପା ଛଡ଼େଇ ତାକୁ ଅଳ୍ପ ଛେଚିକି ରଖିଛି। ଗୋଟେ ଟମାଟୋକୁ କାଟିକି ରଖିଛି। ଓଉ ବି ଘାଣ୍ଟରେ ଦବା, ତ ବେଶୀ ଟମାଟୋ ୟୁଜ୍ କରିବାନି। ତାପରେ ଆସନ୍ତୁ ଜାଣିନେବା ମସଲାରେ କ'ଣ ସବୁ ନେଇଛି। ଗୋଟେ ବଡ଼ ପିଆଜକୁ ଏଇଭଳି ଲମ୍ବା ଲମ୍ବା କରି କାଟିକି ରଖିଛି। ଗୋଟେ ରସୁଣକୁ ଛଡ଼େଇକି ରଖିଛି। 2 ଇଞ୍ଚର ଅଦାକୁ କାଟିକି ରଖିଛି। 1 ଚାମଚ ଜିରା, 1.5 ଚାମଚ ଧନିଆ, 2ଟି ତେଜପତ୍ର ଓ 2ଟି ଶୁଖିଲା ଲଙ୍କା ରଖିଛି। ପ୍ରଥମେ ସୋଲା ଓ ବୁଟକୁ ସିଝେଇ ନେବା, ମଟରକୁ ସିଝେଇବା ନାହିଁ। ପ୍ରେସରରେ ସୋଲା ଓ ବୁଟକୁ ଦେଇ ସେଥିରେ ହାଫ୍ ସ୍ପୁନ୍ ଲୁଣ ଓ 1 ଗ୍ଲାସ୍ ପାଣି ଦେଇ 1 ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତା ଭିତରେ ମସଲା ପ୍ରସ୍ତୁତ କରିନେବା। ଧଣିଆ, ଜିରା, ଲଙ୍କାକୁ ଭଲ ଭାବେ ଧୋଇ ନେବା ପ୍ରଥମେ। ଯେବେ ବି ଗୋଟା ମସଲା ବାଟିବେ ତାକୁ ଧୋଇକି ହିଁ ବାଟିବେ। ସେଥିରେ ଯଦି କିଛି ବାଲି କିମ୍ବା ଧୂଳି ଥାଏ ବାହାରିଯିବ ଓ ସବୁ ଜିନିଷ ଧୋଇକି ୟୁଜ୍ କଲେ ହେଲ୍ଥ ପାଇଁ ବି ଭଲ। ଅଦା ରସୁଣକୁ ଦେଇ ସେଥିରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଯିବା ନେକ୍ସଟ ଷ୍ଟେପକୁ। କଡ଼େଇରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଇ ଗରମ କରିଦେବି। ତାପରେ କଦଳୀ, ମାଟି ଆଳୁ, ଅମୃତଭଣ୍ଡା ଓ ସାରୁକୁ ଅଳ୍ପ ଭାଜି ନେବା। ମାଟି ଆଳୁ ଓ ସାରୁକୁ ଭାଜିଦେଲେ ତାର ଲାଳୁଆ ଅଂଶ ଚାଲିଯାଏ। ତ ପ୍ରଥମେ ଏସବୁ ପରିବାକୁ ଅଳ୍ପ ଭାଜିକି ଅନ୍ୟ ସବୁ ପରିବାକୁ ଏଥିରେ ଦେଇକି ଭାଜିବା। ପରିବା ଭାଜିବା ପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଟେଷ୍ଟ ଭଲ ରହିବ। ପରିବାକୁ 2-3 ମିନିଟ୍ ଭାଜିବା ପରେ ଅନ୍ୟ ସବୁ ପରିବାକୁ ଦେଇ ତାକୁ ମଧ୍ୟ କିଛି ଟାଇମ୍ ଭାଜି ନେବା। ପରିବାକୁ ତେଲରେ ଅଳ୍ପ ଭାଜିଦେଲେ ଘାଣ୍ଟ ତରକାରୀର ଟେଷ୍ଟ ବି ବହୁତ ଭଲ ଲାଗେ। ଏବେ ଏହାକୁ କଭର କରି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବା। ତା ଭିତରେ ପରିବା ଟିକେ ସିଝି ବି ଯିବ। ଏବେ କଭର ଖୋଲି ଆଉ 1 ମିନିଟ୍ ଭାଜି ନେବା। ପରିବା ହାଲକା ଭାଜି ହୋଇଗଲାଣି, ତାକୁ ବାହାର କରିକି ରଖିବା। ଏବେ କଡ଼େଇରେ ଆଉ 3 ବଡ଼ ଚାମଚ ସୋରିଷ ତେଲ ଦେଇ ତାକୁ ଭଲ ଭାବେ ଗରମ କରିନେବି। ସେଥିରେ 2ଟି ତେଜପତ୍ର, 1 ଶୁଖିଲା ଲଙ୍କା, 1 ଛୋଟ ଚାମଚ ପଞ୍ଚଫୁଟଣ ଦେଇଦେବି। ତରକାରୀରେ ଭଲ କଲର୍ ଆସିବା ପାଇଁ ହାଫ୍ ସ୍ପୁନ୍ ଚିନିକୁ ଦେଇଦେବି। ଚିନି କାରାମେଲ ହେଇଗଲେ ଓ ଫୁଟଣ ଫୁଟିଗଲେ ସେଥିରେ କଟା ହୋଇଥିବା ପିଆଜକୁ ଦେଇକି ତାକୁ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହୋଇଗଲାଣି। ଏବେ ବାଟିକି ରଖିଥିବା ଅଦା, ରସୁଣ, ଜିରା, ଧନିଆ, ଲଙ୍କାର ପେଷ୍ଟକୁ ସେଥିରେ ଦେଇ ଭଲ ଭାବେ କଷି ନେବା। ବଟା ମସଲାରେ ଲଙ୍କା ଦେଇଥିଲେ, କେବଳ ତରକାରୀର ଭଲ କଲର୍ ପାଇଁ ହାଫ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ସେଥିରେ କଟା ଟମାଟୋକୁ ଦେଇଦେବା। ତାକୁ ମସଲାରେ ଅଳ୍ପ ଭାଜିକି ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବି। ପାଣି ଫୁଟିଗଲେ ସେଥିରେ ଆଳୁ କଖାରୁକୁ ଦେଇକି ଗୋଳେଇ ଦେବା। ମଟରକୁ ସିଝେଇ ନଥିଲେ ଏଇ ଷ୍ଟେଜରେ ତାକୁ ଦେଇଦେବି। ତରକାରୀ ହେଲା ବେଳକୁ ମଟର ଆମର ଭଲ ଭାବେ ସିଝିଯିବ। ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବି। ଏବେ ଏହାକୁ ଭଲ ଭାବେ ମସଲାରେ ଗୋଳେଇକି 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର କରି ରାନ୍ଧିବା। ତଳେ ଲାଗିଯିବ ତ କଭର ଖୋଲିକି ତାକୁ ଗୋଳେଇ ଦେବା। ଆଉ ଥରେ କଭର କରି 5-6 ମିନିଟ୍ ରାନ୍ଧିବା। ଆଗରୁ ଅନ୍ୟ ପରିବାକୁ ଅଳ୍ପ ଭାଜିକି ରଖିଛି। ଯେତେବେଳେ କଖାରୁ ଆଳୁ ମସଲାରେ ଭଲ ଭାବେ କଷି ହୋଇ ଅଧା ସିଝିଯିବ, ସେଥିରେ ଭାଜିକି ରଖିଥିବା ପରିବାକୁ ଦେଇ ତାକୁ ମଧ୍ୟ ମସଲାରେ ଭଲ ଭାବେ କଷି ନେବା। ଏଠି ମୁଁ ପରିବାକୁ ମସଲାରେ ପ୍ରାୟ 3ରୁ 4 ମିନିଟ୍ ଭଲ ଭାବେ କଷି ନେଇଛି। ଏବେ ସେଥିରେ 1 ଗ୍ଲାସ୍ ପାଣି ଦେଇଦେବି ଓ ଭଲ ଭାବେ ତାକୁ ମିକ୍ସ କରିଦେବି। ପରିବା ସିଝିବା ପାଇଁ ତାକୁ କଭର କରିକି କିଛି ଟାଇମ୍ ରାନ୍ଧିବା। ମଝିରେ ମଝିରେ କଭର ଖୋଲିକି ଗୋଳେଇ ଦେଉଥିବେ, ନହେଲେ ତଳେ ଲାଗିକି ପୋଡ଼ି ଯାଇପାରେ। ସବୁ ପରିବା 80% ସିଝିଗଲାଣି, ତ ସେଥିରେ ସୁଜୁନା ଛୁଇଁକୁ ଦେଇଦେବି। ସୁଜୁନା ଛୁଇଁ ଶୀଘ୍ର ସିଝିଯାଏ, ସେଥିପାଇଁ ଆଗରୁ ଛୁଇଁକୁ ଦେବେନି, ନହେଲେ ଘାଣ୍ଟି ହେଇଯିବ ଓ ତରକାରୀର ଟେଷ୍ଟ ବି ଭଲ ଲାଗିବ ନାହିଁ। ଛୁଇଁ ଦେଇ ସାରିଲା ପରେ ଆଉ ଥରେ କଭର କରି କିଛି ଟାଇମ୍ ରାନ୍ଧିବା। ଏବେ ଆଗରୁ ସିଝେଇକି ରଖିଥିବା ସୋଲା ଓ ବୁଟକୁ ଦେଇଦେବି। ଯେହେତୁ ସୋଲା ଓ ବୁଟ ଭଲ ଭାବେ ପ୍ରେସରରେ ସିଝେଇ ଦେଇଥିଲି, ତେଣୁ ମୁଁ ତାକୁ ଲାଷ୍ଟରେ ଦେଲି। ଯଦି ଭଲ ଭାବେ ବୁଟ ଓ ସୋଲା ସିଝି ନଥାଏ, ତାକୁ ତରକାରୀରେ ଆଉ ଟିକେ ପୂର୍ବରୁ ଦେଇଦେବେ ତ ଭଲ ଭାବେ ସିଝିଯିବ। ଏବେ ମୁଁ ଆଉ ଥରେ 2 ମିନିଟ୍ କଭର କରି ଆକୁ ରାନ୍ଧିବି। କଭର ଖୋଲିକି କଟା ନଡ଼ିଆ ଦେଇକି ମିକ୍ସ କରିଦେବି। ଏବେ ସବୁ ପରିବା, ଛୁଇଁ ଓ ଖଣ୍ଡ ନଡ଼ିଆ ଭଲ ଭାବେ ସିଝିଗଲାଣି। ସେଥିରେ ଛେଚିକି ରଖିଥିବା ଓଉକୁ ଦେଇ ଆଉ 2ରୁ 3 ମିନିଟ୍ ରାନ୍ଧିବା। ପରିବା ଓ ଛୁଇଁ ଭଲ ଭାବେ ସିଝିଗଲା ପରେ ହିଁ ଓଉ ଦେବେ। ଆଗରୁ ଯଦି ଓଉ ଦେଇଦେବେ, ପରିବା ସିଝିବନି। ଘାଣ୍ଟରେ ଓଉ ଦେଲେ ଘାଣ୍ଟ ତରକାରୀର ଟେଷ୍ଟ ବଢ଼ିଯାଏ। ଯଦି ଓଉ ନଥାଏ, ତେବେ ଅଧିକ ଟମାଟୋ ଦେଇ କରିପାରିବେ। ସେଥିରେ 2 ସ୍ପୁନ୍ ଗୁଡ଼ ଦେଇଦେବି। ଗୁଡ଼ ବଦଳରେ ଚିନି ବି ଦେଇପାରିବେ। ଘାଣ୍ଟର ଟେଷ୍ଟ ଅଳ୍ପ ଖଟା ମିଠା ଲାଗେ। ଏବେ ଗୁଡ଼ ତରକାରୀରେ ଭଲ ଭାବେ ମିଶିଲା ପର୍ଯ୍ୟନ୍ତ ଗୋଳେଇ ନେବା। ସେଥିରେ 1 ସ୍ପୁନ୍ ଗରମ ମସଲା ଦେଇଦେବି। ଗରମ ମସଲାରେ 2 ଖଣ୍ଡ ଡାଲଚିନି ଓ 2ଟି ଗୁଜୁରାତିକୁ ପାଉଡର କରିକି ଦେଇଛି। ଏଥିରେ ଘାଣ୍ଟର ଫ୍ଲେଭର ଭଲ ଆସେ। ରେଡିମେଡ୍ ଗରମ ମସଲା ଏଥିରେ ନଦେଲେ ଭଲ। ଏବେ ଭଜା ଜିରା ଲଙ୍କା ଗୁଣ୍ଡ 1 ସ୍ପୁନ୍ ଦେଇ ତାକୁ ଭଲ ଭାବେ ମିକ୍ସ କରିଦେବି। ଏବେ ଦେଖନ୍ତୁ, କେତେ ସୁନ୍ଦର ଘାଣ୍ଟର କଲର୍ ଆସିଯାଇଛି। ଓଉ, ଗରମ ମସଲା ଓ ଜିରା ଲଙ୍କା ଗୁଣ୍ଡ ଏସବୁ ମିଶିକି ବହୁତ ବଢ଼ିଆ ବାସ୍ନା ଆସୁଛି। ଏଥର ଦ୍ୱିତୀୟା ଓଷାରେ ଏ ପ୍ରୋସେସରେ ଘାଣ୍ଟ ତିଆରି କରନ୍ତୁ ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ଏବେ କଭର କରି 10 ମିନିଟ୍ ରଖିଦେବା, ତାପରେ ସର୍ଭ କରିବା। ଘାଣ୍ଟକୁ ଗରମ ଭାତ ସହିତ ଖାଇଲେ ତ ବହୁତ ଭଲ ଲାଗେ। ତା ଛଡ଼ା ରୁଟି, ପରଟା, ଚକୁଳି ପିଠା ଓ ପଖାଳ ଭାତ ସହିତ ମଧ୍ୟ ଏହାକୁ ଖାଇଲେ ଭଲ ଲାଗେ। ଆପଣଙ୍କୁ ଏହି ହେଲ୍ଦି ଘାଣ୍ଟ ତରକାରୀ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର।